ଆସନ୍ତା 18ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଘୋଷଣା କଲେ ବୋର୍ଡ ସଭାପତି। ଟେଷ୍ଟ ଓପନ୍ ସ୍କୁଲ ସହ ମଧ୍ୟମାର ମଧ୍ୟ ଫଳ ପ୍ରକାଶ ପାଇବ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗର ସଚିବଙ୍କ ଉପସ୍ଥିତିରେ ପ୍ରଥମେ ରେଜଲ୍ଟ ବହି ଦ୍ୱାରା ଫଳ ଘୋଷଣା କରାଯିବ। ପରେ ଦିନ 12ଟାରେ ବୋର୍ଡ ୱେବସାଇଟ୍ www.bscodisha.ac.in ରେ ନିଜ ନିଜ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନାହିଁ ସେମାନେ ମୋବାଇଲରେ ମେସେଜକୁ ଯାଇ OR10 ସ୍ପେସ୍ ରୋଲ୍ ନମ୍ବର ଲେଖି 5676750ରେ SMS କଲେ ରେଜଲ୍ଟ ପାଇପାରିବେ। ପରୀକ୍ଷା ଫଳଜନିତ କିଛି ଅଭିଯୋଗ କିମ୍ବା ଅସୁବିଧା ଥିଲେ ବୋର୍ଡ ପକ୍ଷରୁ ଏକ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 0671241 5460। 23 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷା ଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟେରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଦିନ 10ଟା ବେଳେ ଘୋଷଣା କରାଯିବ। ଆମର ଯେଉଁ ୱେବସାଇଟ୍ ଅଛି bscodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଅନ୍ୟପଟେ ସମେଟିଭ୍ 2 ପରୀକ୍ଷା ବେଳେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ତ୍ରୁଟିକୁ ବୋର୍ଡ ସ୍ୱୀକାର କରିଥିବା ବେଳେ ଏଥିରେ ଅସୁବିଧା ସମ୍ମୁଖୀନ ହୋଇଥିବା 3000 ପିଲାଙ୍କୁ ସ୍ୱତନ୍ତ୍ର ମେକାନିଜିମ୍ରେ ଗ୍ରେସ୍ ମାର୍କ ଦିଆଯାଇଛି ଓ ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛି ବୋର୍ଡ। ସେହିପରି ଚଳିତ ବର୍ଷ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ କହିଛି। ଚଳିତ ବର୍ଷ 5,25,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 55ଟି ମୂଲ୍ୟାୟନ କେନ୍ଦ୍ରରେ 13,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖାରେ ନିୟୋଜିତ ହୋଇଥିଲେ। ସେପଟେ 18 ତାରିଖରେ ପରୀକ୍ଷା ଫଳ ବାହାରୁଥିବାରୁ ପରୀକ୍ଷାର୍ଥୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ହାର୍ଟବିଟ୍ ତ ଜୋରରେ ବଢ଼ୁଛି, କିନ୍ତୁ ପ୍ରକାଶ ପାଇବା ଶୁଣିକି ମାର୍କ ଏତେ ଜଲ୍ଦି ବହୁତ ଖୁସି ବି ଲାଗୁଛି, କାହିଁକି ନା ଆମେ ବହୁତ ପରିଶ୍ରମ ବି କରିଥିଲୁ, ଆମର ଭଲ ଫଳ ଆସିବ ସେଥିପାଇଁ ଏତେ ବି ଡର ନାହିଁ। ସାର୍ ଦିନକୁ ଆମେ 10 ଘଣ୍ଟାରୁ 12 ଘଣ୍ଟା ଭଳିଆ ଅଧିକ ପଢ଼ୁଥିଲୁ ଆମେ ଏଇଠିରେ। ଆମ ଟିଉସନ୍ରେ ରହିକି ବହୁତ ସମୟ ପଢ଼ିଛୁ, ଘରେ ବି ବହୁତ ସମୟ ଚେଷ୍ଟା କରିଛୁ, କାହିଁକିନା ଆମର ପରିସ୍ଥିତି ସେତେବେଳେ ପାଠପଢ଼ାର ଠିକ୍ଠାକ୍ ନଥିଲା, କରୋନା ପରେ ପରେ ପଢ଼ିଛୁ। ରେଜଲ୍ଟକୁ ନେଇ ସବୁବେଳେ ବାଦ ବିବାଦରେ ରହୁଥିବା ବୋର୍ଡ ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ କରୁଛି ନା ପୁଣି ବିବାଦ ଭିତରକୁ ଟାଣି ହେଉଛି ତାହା ଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।